ମାଳତୀ ଆରେ କୁଆଡେ ଗଲ ମାଳତୀ ମାଳତୀ ଏଇ ଦେଖ ଆରେ ଯେତେବେଳେ ଦେଖ ଖାଲି ପୂଜା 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 ଆଉ ତମର କିଛି କାମ ଧନ୍ଦା ନାହିଁ ବୋଧେ ବୁଝିଲ ଆରେ ମତେ ବହୁତ ଜୋରେ ଭୋକ ଲାଗିଲାଣି କଣ ଦିଟା ଖାଇବାକୁ ଦିଅ ସେଟା ଖାଇକି ଗଲେ ପୁରା ବିଲରେ କେତେ କାମ ଅଛି ଦେଲ ଦେଲ କଣ ଦିଟା ଖାଇବାକୁ ଦେଲ ହଉ ହଉ ତମେ ଯାଅ ହାତ ମୁହଁ ଧୋଇ ଆସ ମୁଁ ତମ ପାଇଁ ଖାଇବା ବାଢୁଛି ହେଲା। ହଉ ଠିକ ଅଛି ମୁଁ ହାତ ଗୋଡ ଧୋଇକି ଆସିଛି ତମେ ଜଲ୍ଦି ଯାଅ ମୋ ପାଇଁ କଣ ଦିଟା ଖାଇବାକୁ ଆଣିଲ ଓହୋ ହାତ ଗୋଡ ଧୋଇ ପଇଲେ ଶାନ୍ତି ଲାଗିବ ଆରେ କୁଆଡେ ଗଲ ଜଲ୍ଦି ଆସ କୁଆଡେ ଗଲ ପଖାଳ ଦିଟା ଖାଇଦେଲେ ପେଟ ପୁରା ଶାନ୍ତି ହେଇଯିବ ଆଗକୁ ଖାଇଦିଏ ଶାନ୍ତି ବୁଝିଲ ଏବେ ଯାହା ବେଳ କାଳ ହେଲାଣି ଆଉ ଏ ଚାଷ କରିବାକୁ ଇଚ୍ଛା ହଉନି ଏ ଚାଷରେ ଆଉ ଟୋଟାଲ ମନ ଲାଗୁନି ମୋର ଯେତେ ଝାଳ ରକ୍ତ ବୋହିଲେ କଣ ହବ ଆଗ ପରି ସେ ଉତ୍ସାହ ମଧ୍ୟ ନାହିଁ ଝାଳ ରକ୍ତ ବୁହାଇଲେ କଣ ହଉଛି ଅମଳ ଯାହାକୁ ସେଇଆ ରହୁଛି କିଛି ଲାଭ ନାହିଁ କଣ ଆଉ କରିବା ଭାଗ୍ୟରେ ଯାହା ଅଛି ସେଇଆ ହବ ଆଉ। ଆରେ ଭାଗ୍ୟ କଥା କଣ କହୁଛ ଦେଖୁଛ ପରା ଏବେ ଚାଷରେ ଆଗ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ ହଉଛି ତା ଛଡା ଏ ପାଣିପାଗର କିଛି ଠିକ ଠିକଣା ନାହିଁ ଆଉ କେତେବେଳେ ଅଧିକ ବର୍ଷା ତ କେତେବେଳେ କମ ବର୍ଷା ଇନ୍ଦ୍ରଦେବ ଯେତେବେଳେ ଖୁସି ହେଇଯାଉଛନ୍ତି ପାଣିରେ ପରା ବିଲ ବାଡି ସବୁ ବୁଡେଇ ଦଉଛନ୍ତି ଆଉ ଯେତେବେଳେ ରାଗି ଯାଉଛନ୍ତି ଟୋପେ ବି ପାଣି ଦଉନାହାନ୍ତି ଆମ ଚାଷୀ ଭାଇ ମାନଙ୍କୁ ବହୁତ ହଇରାଣ କରୁଛନ୍ତି ହଉ ଛାଡ ଏମିତି ଯଦି ଚାଷ ହବ ଠିକ ସେ ଅମଳ ହବନି ଆମେ ଆମ ଝିଅ ବାହାଘର କେମିତି କରିବା? ଆରେ ଆରଥରକ ରିସର୍ଚ୍ଚ କରିକି ଚାଷ କରିଥିଲି କଣ ହେଲା କୁହ ଅମଳ ଯାହାକୁ ସେଇଆ ରହିଲା ଶେଷକୁ ଜମା ରାଶି ଗୁଡିକ ବି ଗଲା ଛାଡ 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 ଆରେ ଏଇଥର ତ ଯାହା ଚାଷ କରିଦେଇଛି ଆର ବର୍ଷକୁ ଆଉ ଏ ଚାଷ କାମ ପାରିବିନି ଆର ବର୍ଷକୁ ଏ ଚାଷ କାମ ପୁରା ବନ୍ଦ କରିଦେବି ହଉ ସାରି ହିରୋଟା ଫୁକିକି ଆସିଥିଲି ଯାଏ ଆଜି ସଦାବେଳେ ସେ ହିରୋଟା ଭାରି ବୁଝିଲ